1544 ମସିହା ଆଜିର ଦିନରେ ଚୁମ୍ବକୀୟ ଶକ୍ତି ଉପରେ ପ୍ରଥମ ରିସର୍ଚ୍ଚ କରିଥିବା ୱିଲିୟମ୍ ଗିଲବର୍ଟଙ୍କର ଜନ୍ମ ହୋଇଥିଲା। ଗିଲବର୍ଟ ଜଣେ ପଦାର୍ଥ ବିଜ୍ଞାନୀ ଭାବରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ ଏବଂ ଏହାପରେ ସେ ବ୍ରିଟେନ୍ ରାଣୀ ଏଲିଜାବେଥ୍ ଏବଂ ରାଜା ଜେମ୍ସଙ୍କର ସେବାରେ ଲାଗିଥିଲେ। ୱିଲିୟମ୍ ଗିଲବର୍ଟ ଲଜ୍ ଅଫ୍ ଆଟ୍ରାକ୍ସନ୍ ଆବିଷ୍କାର କରିଥିଲେ, ଫଳରେ ଦୁନିଆକୁ ଚୁମ୍ବକର ବିଶେଷତ୍ୱ ଜଣାପଡ଼ିଥିଲା। ଗିଲବର୍ଟଙ୍କୁ ଇଲେକ୍ଟ୍ରିକାଲ୍ ଇଞ୍ଜିନିୟରିଂର ଜନକ ମଧ୍ୟ କୁହାଯାଏ। ଡାନିଏଲ୍ ଗ୍ୟାବ୍ରିଏଲ୍ ଫାରେନହାଇଟ୍ଙ୍କର ଜନ୍ମ 1686 ମସିହା ଆଜିର ଦିନରେ। ଦୁନିଆକୁ ମର୍କ୍ୟୁରି ଥର୍ମୋମିଟର ଦେଇଥିବା ବୈଜ୍ଞାନିକ ଡାନିଏଲ୍ ଗ୍ୟାବ୍ରିଏଲ୍ ଫାରେନହାଇଟ୍ଙ୍କର ଜନ୍ମ ହୋଇଥିଲା। ମର୍କ୍ୟୁରି ଥର୍ମୋମିଟରରେ ତାପମାତ୍ରା ମାପିବାକୁ ପାରଦର ବ୍ୟବହାର କରାଯାଏ। ଏହାର ବ୍ୟବହାର ପୂର୍ବରୁ ସାଧାରଣତଃ ଥର୍ମୋମିଟରରେ ଆଲକୋହଲର ବ୍ୟବହାର କରାଯାଉଥିଲା। ଅନେକ ଦେଶରେ ଥର୍ମୋମିଟରଗୁଡ଼ିକରେ ମର୍କ୍ୟୁରି ବ୍ୟବହାରରେ କଟକଣା ଲଗାଇଛନ୍ତି, କାରଣ ମର୍କ୍ୟୁରି ଏକ ବିଷାକ୍ତ ପଦାର୍ଥ ଅଟେ। ପ୍ରଥମ ଟେଲିଗ୍ରାଫ ମେସେଜ 1844 ମସିହା ଆଜିର ଦିନରେ ବୈଜ୍ଞାନିକ ସେନ୍ୟୁଲ ମର୍ସ ପ୍ରଥମ ଟେଲିଗ୍ରାଫ ମେସେଜ ପଠାଇଥିଲେ। ଏ ପ୍ରଥମ ମେସେଜ ଆମେରିକାର ୱାଶିଂଟନ୍ ଡିସି ଠାରୁ ବାଲ୍ଚିମୋର ପର୍ଯ୍ୟନ୍ତ ପଠାଯାଇଥିଲା। ଏହାସହ ଦୁନିଆର ପ୍ରଥମ ଟେଲିଗ୍ରାଫ ଲାଇନ୍ର ଆରମ୍ଭ ହୋଇଥିଲା। ଏହି ଗବେଷଣା ଯୋଗାଯୋଗ କରିବାର ଠିକଣାକୁ ଏକ ନୂଆ ପରିଚୟ ଦେଲା। ସେନ୍ୟୁଲ ମର୍ସ ଆମେରିକାର ଆବିଷ୍କାରକ ମଧ୍ୟ ଥିଲେ। ସଙ୍ଗୀତଜ୍ଞ ମଜରୁ ସୁଲତାନପୁରୀଙ୍କର ଦେହାନ୍ତ 2000 ମସିହା ଆଜିର ଦିନରେ ସାୟର ଏବଂ ସଙ୍ଗୀତଜ୍ଞ ମଜରୁ ସୁଲତାନପୁରୀଙ୍କର ଦେହାନ୍ତ ହୋଇଥିଲା। 1986 ମସିହାରେ ସେ ତାଙ୍କ କ୍ୟାରିୟର ସଙ୍ଗୀତଜ୍ଞ ଭାବରେ କରିଥିଲେ। 60 ବର୍ଷର ନିଜ କ୍ୟାରିୟର ଭିତରେ ସେ ହିନ୍ଦୀ ସିନେମାକୁ ଅନେକ ଗୀତ ଭେଟି ଦେଇଛନ୍ତି। ସେ ଅନେକ ମନଛୁଆ ସାୟରୀ ମଧ୍ୟ ଲେଖିଛନ୍ତି। ପୋଡ଼ି ହୋଇ 22 ଜଣଙ୍କ ମୃତ୍ୟୁ 2019 ମସିହା ଆଜିର ଦିନରେ ସୁରତରେ ଘଟିଥିଲା ଏକ ଲୋମଟାଙ୍କୁରା ଘଟଣା। ନିଆଁରେ ପୋଡ଼ି ହୋଇ 22 ଜଣ ପ୍ରାଣ ହରାଇଥିଲେ। ମୃତକଙ୍କ ମଧ୍ୟରୁ 18 ଝିଅ ଏବଂ 4 ଜଣ ପୁଅ ଥିଲେ। ନିଆଁ ଲାଗିଥିବା କୋଠାରେ ଏକ କୋଚିଂ ସେଣ୍ଟର ଚାଲିଥିଲା। ଅନେକ କୋଠାରୁ ଡେଇଁ ପଡ଼ିବା ଫଳରେ ମୃତ୍ୟୁ ହୋଇଥିଲା।